ଦୋଷ ମାନିଲା ବିଜୁ ଜନତା ଦଳ। ବିଧାୟକ ରୋହିତ ପୂଜାରୀଙ୍କ ବୟାନ ଧରାଇଦେଲା ବିଜେଡି ମିଛ। ରାସ୍ତା ନିର୍ମାଣ ପାଇଁ ଅନୁମତି ଦେବାରେ ବିଳମ୍ବ କରୁଛି ରାଜ୍ୟ ଜଙ୍ଗଲ ବିଭାଗ। 55 ନମ୍ବର ଜାତୀୟ ରାଜପଥ କାମ ବିଳମ୍ବ ପ୍ରସଙ୍ଗରେ ବି ସମାନ କଥା କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅସହଯୋଗ ଓ ପାରଗତା ଲୁଚାଇବାକୁ କୁମ୍ଭୀର କାନ୍ଦଣା କାନ୍ଦି ବିଜେଡି କରୁଛି ମିଛ ପ୍ରଚାର। ସମ୍ବଲପୁର ରେଢ଼ାଖୋଲ ଗଡ଼ଲୋଇ ସିଂହ ପଞ୍ଚାୟତ ବେଲପାଣି ଗାଁରୁ ଗତ ସପ୍ତାହରେ ସାମ୍ନାକୁ ଆସିଥିଲା ଏ ଅଭାବନୀୟ ଦୃଶ୍ୟ। ବିଜେଡି ଶାସନର 24 ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା, ଫଳରେ ଅସୁସ୍ଥ ମହିଳାଙ୍କୁ 2 କିଲୋମିଟର ଖଟିଆରେ ବୋହି ନେଇଥିଲେ ଗାଁ ଲୋକେ। ଏ ଘଟଣା ନେଇ ଉଦ୍ବେଗ ପ୍ରକାଶ କରିବା ସହ ବିଜେଡି ଶାସନର 24 ବର୍ଷର ରୂପାନ୍ତରୀକରଣ ନାଁରେ ମିଛ ପ୍ରଚାର ଉପରେ ପ୍ରଶ୍ନ ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଏହି ପ୍ରସଙ୍ଗରେ ଦୋଷ ମାନିଛନ୍ତି ରେଢ଼ାଖୋଲରୁ ବିଜେଡି ବିଧାୟକ ରୋହିତ ପୂଜାରୀ। କହିଛନ୍ତି ଗାଁକୁ ରାସ୍ତା ପାଇଁ ପାଣ୍ଠି ମଞ୍ଜୁର ହୋଇଛି, କିନ୍ତୁ କାମ ପାଇଁ ମିଳୁନାହିଁ ରାଜ୍ୟ ଜଙ୍ଗଲ ବିଭାଗର ଅନୁମତି। ଏଇଟା ଆଜି ଓଡ଼ିଶାର ବାସ୍ତବିକ ସ୍ଥିତି। ଯେଉଁମାନେ ରୂପାନ୍ତରଣର କଥା କହୁଛନ୍ତି, ଓଡ଼ିଶାକୁ 1 ନମ୍ବର ବନେଇବାର ମିଛ କଥା ପ୍ରଚାର କରୁଛନ୍ତି, ତାଙ୍କ ମୁହଁରେ ଆଜି ଓଡ଼ିଶାର ଗଣମାଧ୍ୟମ ଗୋଟିଏ ପ୍ରଶ୍ନ ଚିହ୍ନ ଲଗେଇଛି। ଇଏ ନ୍ୟୁଜ୍ ମିଛ, ନହେଲେ ଓଡ଼ିଶାରେ ଡିଣ୍ଡିମ ପିଟୁଥିବା ବାହାପିଆମାନଙ୍କର କଥା ମିଛ। ମୁଁ ଆଜି ଚ୍ୟାଲେଞ୍ଜ କରୁଛି, ବିଗତ 7 ବର୍ଷ ଭିତରେ ଯେତିକି ରୋଡ୍, ରାସ୍ତା, ବ୍ରିଜ୍ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ହେଇଛି, ଦେଶର କୌଣସି ନିର୍ବାଚନ ମଣ୍ଡଳୀରେ ସେତିକି ରୋଡ୍, ରାସ୍ତା, ବ୍ରିଜ୍ ହେଇନାହିଁ। ତ ଆକୁ ଯୋଉଟା ସେଟା ବି ସାଙ୍କ୍ସନ୍ ହେଇଛି, ଫରେଷ୍ଟ ପାଇଁ ଏଟା କ୍ଲିୟରାନ୍ସ ହେଇପାରୁନି। ଆକୁ ମୋର ଜାଣିବା ହିସାବରେ ଆଉ ଏମିତି ଆଉ ବର୍ଷ 2 ବର୍ଷ ହେଇଥିବ, ଆଉ କେମିତି ଜାଗା ନଥିବ, ଯୋଉଠି କୋଉଠି ଅସୁବିଧା ରହିବ ନାହିଁ। ରୋହିତ ପୂଜାରୀଙ୍କ ଏ ବୟାନ ଧରାଇ ଦେଇଛି ବିଜେଡିର ମିଛ। ବିଜେଡି ବିଧାୟକଙ୍କ ଏ ସ୍ୱୀକାରୋକ୍ତି କରିଛି ତାଙ୍କ ଦଳର ମିଛ ପ୍ରଚାରର ପର୍ଦ୍ଦାଫାସ। କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ କାମ ଶେଷ ହେବାରେ କାହିଁକି ଅହେତୁକ ବିଳମ୍ବ ହେଉଛି, ଏହା ଉପରୁ ଶନିବାର ପରଦା ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 55 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଅଣ୍ଡରପାସ୍ ନିର୍ମାଣ ପାଇଁ ଜଙ୍ଗଲ ବିଭାଗର ଅନୁମତି ପ୍ରଦାନରେ କରାଯାଇଛି ବିଳମ୍ବ। ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗର ଅସହଯୋଗ କାରଣରୁ ହିଁ ହଇରାଣ ହେଉଛନ୍ତି କଟକ, ଢେଙ୍କାନାଳ, ଅନୁଗୁଳ ଓ ସମ୍ବଲପୁର 4 ଜିଲ୍ଲାର ଲୋକେ। ପୁଣି NH-55ରେ ଦୁର୍ଘଟଣା ଓ ଟ୍ରାଫିକ୍ ନିୟନ୍ତ୍ରଣ ପ୍ରସଙ୍ଗରେ ବି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ଧର୍ମେନ୍ଦ୍ର। ରାଜ୍ୟ ସରକାରର ଜଙ୍ଗଲ ବିଭାଗର ଅସହଯୋଗ ଯୋଗୁଁ ଜାଗା ଜାଗାରେ ଯେଉଁ ଅଣ୍ଡରପାସ୍ ପାଇଁ ଜାଗା ଉପଲବ୍ଧ କରିବା କଥା ନ ମିଳିବା କାରଣରୁ, ଜଙ୍ଗଲ ଅନୁମତିରେ ବିଳମ୍ବ ହେବା କାରଣରୁ ରାସ୍ତା କମ୍ପ୍ଲିଟ୍ ହେଇନି। ଏଇଟା ମୋର ସ୍ପଷ୍ଟ ମତ, ମୁଁ ଏପର୍ଯ୍ୟନ୍ତ ଏ କଥାକୁ କେବେ କହିନି। ମୁଁ ଦାୟିତ୍ୱ ନେଇ ସଦାବେଳେ ମୁଁ ମୋ ମୁଣ୍ଡ ଉପରକୁ ଦାୟିତ୍ୱ ନେଇଛି। ଆଜି ରାସ୍ତା ଲଗଭଗ ସମାପ୍ତି ଆଡ଼କୁ ଯାଉଛି, କିନ୍ତୁ ଯଦି ଆଜି ବିଳମ୍ବ ହେଇଛି ତା'ର କାରଣ ଏହା, ଯେଉଁ ହେଲା ପରେ ସେଠି ଅବ୍ୟବସ୍ଥାର ଦାୟୀ କିଏ? ଟ୍ରାଫିକ୍ ତ ଆଉ କେନ୍ଦ୍ର ସରକାର ଆଣିକି ଲଗେଇବନି ନା, ଟ୍ରାଫିକ୍ଟା ଏଠିକାର ସ୍ଥାନୀୟ। ଏବେ ବି ଆପଣ ଯାଆନ୍ତୁ, ଗୋଟିଏ ଜାଗାରେ ଟ୍ରାଫିକ୍ ନାହିଁ। ଟ୍ରାଫିକ୍ ତ କିଏ, ଜଣେ ବାବୁ ଆସିଲେ ସବୁ ନେତାମାନେ ଟ୍ରାଫିକ୍ କାମ କରୁଛନ୍ତି, ଆଉ ରାସ୍ତାରେ କିଏ ଟ୍ରାଫିକ୍ ଯୋଗେଇବ? କେନ୍ଦ୍ର ସରକାରଙ୍କୁ ସହଯୋଗ କରିବା ବଦଳରେ ବିଭିନ୍ନ ପ୍ରକଳ୍ପରେ ବାଧା ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ନିଜ ଦୋଷ ଲୁଚାଇବାକୁ ଏବେ ନିର୍ବାଚନ ସମୟରେ ବିଜୁ ଜନତା ଦଳ କରୁଛି ମିଛ ପ୍ରଚାର। ସେହି NH-55 ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ହେଉଛି, ଗୋଟିଏ ବର୍ଷରେ ଶହ ଶହ ମୂଲ୍ୟବାନ ଜୀବନ ଚାଲିଯାଉଛି। ଏଇଟା ବୋଧେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ବିଫଳତାର ବୋଧେ ଯଦି ପ୍ରତିମୂର୍ତ୍ତି କୁହାଯାଏ ତାହେଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଜି ଚ୍ୟାଲେଞ୍ଜ କରୁଛି, ବିଗତ 7 ବର୍ଷ ଭିତରେ ଯେତିକି ରୋଡ୍, ରାସ୍ତା, ବ୍ରିଜ୍ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ହେଇଛି, ଦେଶର କୌଣସି ନିର୍ବାଚନ ମଣ୍ଡଳୀରେ ସେତିକି ରୋଡ୍, ରାସ୍ତା, ବ୍ରିଜ୍ ହେଇନାହିଁ। ତ ଆକୁ ଯେଉଁଟା ସେଟା ବି ସାଙ୍କ୍ସନ୍ ହେଇଛି, ଫରେଷ୍ଟ ପାଇଁ ଏଟା କ୍ଲିୟରାନ୍ସ ହେଇପାରୁନି। ଆକୁ ମୋର ଜାଣିବା ହିସାବରେ ଆଉ ଏମିତି ଆଉ ବର୍ଷ 2 ବର୍ଷ ହେଇଥିବ, ଆଉ କେମିତି ଜାଗା ନଥିବ, ଯେଉଁଠି କୋଉଠି ଅସୁବିଧା ରହିବ ନାହିଁ। ନିଜ ଭୁଲ ମାନିବା ପରିବର୍ତ୍ତେ କେନ୍ଦ୍ରୀୟ ଅବହେଳାର ମିଛ ରାଗ ଜପିବା ବିଜୁ ଜନତା ଦଳର ପୁରୁଣା ଅଭ୍ୟାସ। ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଏ ବୟାନ ହେଉଛି ତାର ପ୍ରମାଣ। ଆଉ ଏବେ ରେଢ଼ାଖୋଲର ବିଜେଡି ବିଧାୟକଙ୍କ ବୟାନ ଖୋଲି ଦେଇଛି ବିଜୁ ଜନତା ଦଳର ଅସଲ ମୁଖା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।